ऐसे तेरे सर को लगा के ଆପଣ ଜରିରେ ଗୋଡ଼ି ବାନ୍ଧିକି ଏଠାରେ ମାନସିକ ରଖିପାରିବେ। ତ ଦେଖନ୍ତୁ ଆକୁ କୁହନ୍ତି ବିଜନେସ୍। ଦେଖନ୍ତୁ ଭାଇମାନେ ଏଇଠି ଗୋଟେ ମଙ୍ଗଳସୂତ୍ରଟି ପଡ଼ିଛି। ଭାଇମାନେ ଆମେ ଏବେ ଯାଉଛୁ ଓଡ଼ିଶାର ବଡ଼ ନଦୀ ମହାନଦୀ। ଭାଇମାନେ ଆପଣ ଯେଉଁମାନେ ଦେଖିନାହାନ୍ତି ତ ଏଇ ଭିଡ଼ିଓରେ ଦେଖିପାରିବେ ମହାନଦୀଟି କିପରି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଏଇ କମ୍ପାନୀଟି ଗୋଟିଏ ଅଛି ଦେଖନ୍ତୁ ଏଠି ଗୋଟେ କମ୍ପାନୀଟି ଅଛି ଏବଂ ଆମେ ଯାଉଛୁ ଏବେ ମହାନଦୀ। ଦେଖନ୍ତୁ କିଭଳି ରୋଡ଼। ଗୌରା କିଛି କୁହ। କହିବି କଣ ଏଇ ବାଣ୍ଡ କମ୍ପାନୀ ଗନ୍ଧଉଛି। ଭାଇ ତାକୁ ଏ କମ୍ପାନୀଟି ଗନ୍ଧଉଛି ତ ମୁଁ ଆଉ କିଛି କହିପାରିବିନି। ଗାଡି ପୁରା 200 ସ୍ପିଡ୍। ଗାଡ଼ିଟା 200 ସ୍ପିଡରେ ନେଲେ ଆମେ ଭାଇ ଆଉ ବଞ୍ଚି ପାରିବୁନି କି ଆପଣ ମହାନଦୀ ଦେଖିପାରିବେନି କି ଆପଣ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ମାନେ ଇଏ ହେଉଛି ଭୁବନେଶ୍ୱରକୁ ସପ୍ଲାଏ ଯାଉଥିବା ପାଣିର ଏକ ଟାଙ୍କି। ବହୁତ ଗୁଡ଼ିଏ ଟାଙ୍କି ଅଛି ତ ଆପଣ ଭାବୁଥିବେ ପାହାଡ଼ ପର୍ବତ ଦେଖେଇ ଦେଉଛି, ସେ ପାହାଡ଼ ପର୍ବତ ପଳେଇ ଯାଉଛି। ତ ଏଇ ଟାଙ୍କି ଦେଖନ୍ତୁ ନିଷିଦ୍ଧାଞ୍ଚଳ ଲେଖା ହେଇଛି ଏବଂ ପାଣି ଚାଲିବା ପାଇଁ ଲାଇନ୍ ବି ଆବଶ୍ୟକ, ତେଣୁ ଏଠି ଲାଇନ୍ ବି ହୋଇଛି। ଦେଖନ୍ତୁ ଆମେ ଏବେ ମୁଣ୍ଡଳି ମହାନଦୀ ବ୍ରିଜର ପାଖାପାଖି ଅଞ୍ଚଳରେ ହେଇଯାଇଛି। ଦେଖନ୍ତୁ ଆଉ ଅଳ୍ପ ବାଟ ରୋଡ଼ ଗୁଡ଼ିକ ସବୁ। ତ ଭାଇମାନେ ଯେଉଁ ରୋଡ଼ରେ ଆମେ ଯାଇଥାନ୍ତୁ ସେ ରୋଡ଼ଟି ଏବେ ବନ୍ଦ ହୋଇଯାଇଛି। ଦେଖନ୍ତୁ ଗୌରାଙ୍ଗ ଗୋଟେ କଣ କୁହ, ଏ ରୋଡ଼ ବନ୍ଦ ହେଇଛି ବୋଲି। କଣ କରିବା ଗାଁ ସଡ଼କ କାମ ଚାଲିଛି ଆଉ। ସଡ଼କ ମୁଁ ଆଉ କଣ କହିବି ଭାଇ ଆପଣମାନଙ୍କୁ। ଦେଖନ୍ତୁ ଭାଇ ବାଲି କିଭଳିଆ ଦୃଶ୍ୟ ହୋଇଛି ଭାଇ ଦେଖନ୍ତୁ। ଆମକୁ ଆ ଭିତରେ ପଶିକି ଯିବାକୁ ପଡୁଛି। ଦେଖନ୍ତୁ ବାଲିରେ ଗାଡ଼ି ଆମର ଯାଉନାହିଁ। ମଉସା ମଉସା ଓ ମଉସା ମଉସା ଏକରେ ବାଟ ଅଛି। ମଉସା ଏକରେ ବାଟ ଅଛି ଗାଁ ଭିତରକୁ। ଗାଡି ନେଇକି ଯାଇପାରିବୁ? ଗୋଟେ ମଉସା ଆସୁଛନ୍ତି ତାଙ୍କୁ ପଚାରିବା। ମଉସା ଆସିଲେ। ମୁଁ କହିଲି ଗାଡି ଯାଇପାରିବ? ଭାଇ ମଉସାଙ୍କୁ ଏଇଟା ଦୂରରୁ ଯାଇପାରିବ? ଶୁଭାଯାଉନି। ଏଇକରେ ଧନ୍ୟବାଦ। ମଉସା ଆମକୁ କହିଦେଲେ। ମଉସା ଧନ୍ୟବାଦ। ବାଟ ଇଏ ପଡି ସିଆଡେ ଯାଇଥାନ୍ତୁ। ମଉସା ଆମକୁ ସାହାଯ୍ୟ କରିଦେଲେ। ମଉସା ପଛରେ ଆସିଛନ୍ତି। ଏ ବାଟରେ ମଧ୍ୟ ଅଧିକ ଗାଈ ଅଛନ୍ତି, ତେଣୁ ଆପଣମାନଙ୍କୁ ଆମେ ଗାଈ ତ ଦେଖେଇବୁ। ଭିଡ଼ିଓ ସହିତ ରୁହନ୍ତୁ। ଆମେ ବ୍ରିଜ ଉପରେ ଆପଣଙ୍କୁ ଆହୁରି କିଛି ଦେଖେଇବାକୁ ଚାହୁଁଛୁ। ସେ ଗାଁର ରାସ୍ତା ଖରାପ ବୋଲି ଆମକୁ ଗୋଟେ ଗାଁ ଭିତରେ ଯିବାକୁ ପଡୁଛି। ଦେଖନ୍ତୁ ଇଏ ହେଉଛି ନୂଆସାହି ଗାଁ। କହିବାକୁ ଗଲେ ବହୁତ କମ୍ ଲୋକ ରୁହନ୍ତି ଏଠାରେ, କିନ୍ତୁ ଗାଁଟି ଭଲ ଗାଁଟିଏ। ବହୁତ ଏଠି ଗୋଟେ ହାଇୱେ ଥୁଆ ହେଇଛି। ଗୋଟେ କଣ କୁହ। କଣ କହିବି ଏଇଟା ମୋର ବା। ସିଏ କହୁଛି ସେ ହାଇୱାଟି ତାର। ଭାଇ ସ୍ୱପ୍ନରେ ଯେମିତି ସତେ କିଣି ଦିଅନ୍ତି ସେମିତି ସ୍ୱପ୍ନରେ ଇଏ ଭାବୁଛି ସେ ହାଇୱାଟି ତାର। ଦେଖନ୍ତୁ ଆଉ ଦିଟା ହାଇବା ଥୁଆ ହେଇଛି। ଏଇଟା ବି ମୋର। ଏଇଟା ବି ଆର। କଣ କହିବି ମୁଁ ଆଉ କିଛି କହିପାରିବିନି। ତ ତମ ଭିଡ଼ିଓରେ ରୁହନ୍ତୁ। ଆକୁ କୁହନ୍ତି ବିଜନେସ୍। ଭାଇମାନେ ଦେଖନ୍ତୁ ନୂଆସାହି ବାଟେ ମୁଣ୍ଡଳି ଯିବାର ଦୃଶ୍ୟଟି କିପରି। କଣ ହବ ଏଇଗା? ଯେଉଁ ଭାଇମାନେ ପାଖରେ ରହୁଛନ୍ତି କଟକ ଠାରେ, ତେଣୁ ମୋ କହିବା ଅନୁସାରେ କି ଯଦି ଆପଣ ନରାଜ ଯାଇପାରୁନାହାନ୍ତି, ତେବେ ଆପଣ ଥରେ ମୁଣ୍ଡଳି ବ୍ରିଜକୁ ଆସନ୍ତୁ। ଜାଣିବେ ଭିଉ କେମିତି। ଦେଖନ୍ତୁ ଭାଇ ମଶାଣିଟା ବି କେତେ ସୁନ୍ଦର ଲାଗୁଛି। ଗୌରାଙ୍ଗ କିଛି କୁହ। କହିବାକୁ ଆଉ କଣ କହିବିନି ଆଉ। ଆପଣ ବ୍ରିଜ ଦେଖନ୍ତୁ। ନଈଟା ବ୍ରିଜ ଦେଖ। ଆସିନି ମିଛ କହିବି। ନଈଟା ଦେଖନ୍ତୁ। ନଈଟା ଦେଖିକି ଆପଣ କମେଣ୍ଟ କରିବେ ନଈଟା କେମିତି କଣ ହେଇଛି। ଆମେ ତ ଡେଲି ଯାଉଛୁ ଭାଇ ଗାଧୋଇବାକୁ। ଦେଖନ୍ତୁ ସାଇଡ ରୁ କେତେ ଭଲ ଲାଗୁଛି ନଦୀଟି।
ଆମେ ଯେବେ ବ୍ରିଜ ଉପରେ ଯାଇ ଆପଣ ମାନଙ୍କୁ ଦେଖେଇବୁ ତ କେମିତି ଲାଗିବ ବ୍ରିଜ ଟି କମେଣ୍ଟ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ କରିବେ, ଆଜ୍ଞା ସବସ୍କ୍ରାଇବ ବି କରିବେ। ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ ଫଲୋ କରିବେ, ସବୁ କରିବେ ସବୁ କରିବେ ଫଲୋ କରିବେ। ସବୁ କରିବେ। ଆମେ ମୁଣ୍ଡଳି ବ୍ରିଜ 500 ମିଟର ଦୂରରେ ରହିଛୁ। ଏଇ ଦେଖନ୍ତୁ ଦେଖନ୍ତୁ ଇଏ ଗୋଟେ ସ୍ପଟ ଯେ ଏଠାକୁ ଲୋକ ଆସନ୍ତି ବୁଲିବା ପାଇଁ। ଭାଇ ସିଗାରେଟ ଆଣିବେ। ନାଇଁ ସେମିତି କିଛି ନାହିଁ, ଏଇଟା ବି ଭଲ ଜାଗା ଟିଏ ମଧ୍ୟ। ଦେଖନ୍ତୁ ମୁଁ ତା ପାଖକୁ ଯାଇକି ଦେଖଉଛି। ଭାଇ ମାନେ ମୁଁ ଆପଣଙ୍କୁ ଏବେ ଜଷ୍ଟ ଯେଉଁ ଜାଗାଟି ଦେଖଉଥିଲି ମୁଁ ତା ଉପରେ ଠିଆ ହେଇଛି ଏବେ। ଦେଖନ୍ତୁ ଭାଇ କେତେ ସୁନ୍ଦର ଲାଗୁଛି, ଏଠି ମଧ୍ୟ ଗୋଟେ ଡିଜିଟେ ରହିଛି। ଲାଇନ ବ୍ୟବସ୍ଥା ଭାଇ ଦେଖନ୍ତୁ। ନଈରେ ଜଣେ ମଉସା ଡଙ୍ଗା ଚଲାଉଛନ୍ତି। ତ କେମିତି ସୁନ୍ଦର ଲାଗୁଛି ଦେଖନ୍ତୁ ଆପଣ ମାନେ। ଭାଇ ଏ ଭିଉ ଟାକୁ ଦେଖିଲେ ଆପଣ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଭାଇ ମାନେ ମୁଁ ଏବେ ଯାଉଛି ଆପଣ ମାନଙ୍କୁ ଦେଖେଇବି। ତ ସୁକୁମାର ଏବେ ଏଇଠି ଅଛନ୍ତି ସୁକୁମାର। ସୁକୁମାର ଏବେ ବୁଲୁଛନ୍ତି ମାନେ ଠିଆ ହେଇକି ଦେଖନ୍ତୁ ଭାଇ ମାନେ। ଭାଇ ମାନେ ଏମିତି ଲାଗେ ବୋଲି ମୁଁ ପଇଲାଣି ମାଛ ଆପଣଙ୍କୁ କହିପାରିବି ନାହିଁ। କିନ୍ତୁ ଆପଣ ବୁଲୁଛ ମାନେ ଆଉ। ଯଦି ବି ଏଠାକୁ କେହି ଆସୁଛନ୍ତି ତ ଭାଇ ଦେଖିକି ଆସନ୍ତୁ। ଏଠି ଗୋଟେ ଖାଲଟିଏ ମଧ୍ୟ ଯୋଉ ଖାଲ ସରି ଆପଣ ଏଠି ଗୋଟେ ମଉସା ନେଇକି ଦେଖା ଇଏ ହେଇଛି ଟିକେ ମଉସା ତ ଭାଇ ମାନେ କେମିତି ଲାଗୁଛି ଭିଉଟିକୁ କମେଣ୍ଟ କରନ୍ତୁ। ଦେଖନ୍ତୁ ମଉସା ପୁରା ପାଖରେ ଯାଉଛନ୍ତି। ଭାଇ ଏ ଭିଉ କିଛି ନିଆରା ଭାଇ। ଭାଇ ସେଠି ଆମର ଦୁଇଟି ଲୋକ ମାଛ ମାରୁଛନ୍ତି। ଓ ଭାଇ ମାନେ ଆଗକୁ ଆଗକୁ ଦେଖନ୍ତୁ ଆହୁରି ଭଲ ଜିନିଷ ଅଛି। ତ ଏଇଟା ତ ଗୋଟେ ଟାଙ୍କିଟିଏ ତେଣୁ ଆ ପାଖକୁ ଆସିଲେ କିଛି ଅଲଗା ପ୍ରକାର ଲାଗୁଛି। ବହୁତ ଭଲ ଲାଗୁଛି ଦେଖନ୍ତୁ ଭିଉଟି। ଗୌରା କିଛି କୁହ ଏ ଭିଉ ଏ ଜାଗା ସବୁ ପ୍ରକୃତି ବିଷୟରେ କିଛି କୁହନ୍ତୁ। ସିନେ ସେ ତେରେ ସର କୋ ଲଗା କେ ଏଇ ଗୀତରେ ପଡିବ। ଏଇ ଗୀତଟା କଣ ମୁଁ ଆର ଗୋଟେ ଭିଡିଓ ନେଇଯାଇଛି ଷ୍ଟୋରି ଦେଖିବେ ମୋର ଦେଖିବେ ଏଇ ଗୀତ ପଡିଥିବ। ଭାଇ ମାନେ ଆପଣଙ୍କୁ ମୁଁ କହିବାକୁ ଭୁଲି ଯାଇଥିଲି କି ତ ଭାଇ ମାନେ ଆମର ହଉଛି ଇନଷ୍ଟାରେ ଗୌରାଙ୍ଗ ରାଉତ 17 ଏବଂ ମିଷ୍ଟର ଦାସ O7 ଇନଷ୍ଟା ପେଜ୍ ଇନଷ୍ଟା ଆଇଡ଼ି। ତ ଭାଇ ସେଠାରେ ଫଲୋ କରନ୍ତୁ। ଆମେ ଦୁଇ ଜଣ କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ ମୁଁ କରିଦେଇଥିଲୁ ବଇଛି 6 ମାସ ପୂର୍ବରୁ। ତ ଭାଇମାନେ ଆମେ କମେଡ଼ି ଭିଡ଼ିଓ ବି ମଧ୍ୟ କରୁ। ତେଣୁ ଇନଷ୍ଟାକୁ ଯାଇକି ଆମକୁ ଫଲୋ ମାରନ୍ତୁ। ଭାଇ ଆପଣ କହୁଥିବେ କ୍ୟାମେରାଟା ହଲୁଛି। ଭାଇ ଆପଣଙ୍କୁ ଦେଖେଇବି ମୋବାଇଲଟା ମୁଁ କେଉଁଠାରେ ଧରିଥିଲି ଯଦି ଗଳିଥାନ୍ତା ମୋବାଇଲଟା ତ ଯାହା ଯାଇଥାନ୍ତା କଭର ବି ଛିଡ଼ି ଯାଇଥାନ୍ତା। ତ ଦେଖନ୍ତୁ ଭାଇ କେତେ ଭଲ ଦୃଶ୍ୟ। 200 ତଥାପି ଭାଇ ସେଇ 150 ରୁ 200 ଫୁଟ ହବ। ମୋବାଇଲଟା ଯଦି ଗଳିଥାନ୍ତା ଆପଣ କହିବେ କଣଟା ହେଇଥାନ୍ତା ଆଉ କଣଟା ନଥାନ୍ତା ଆମ ମୋବାଇଲରେ। ଭାଇମାନେ ମେନ୍ କଥା ହେଉଛି କି ଆପଣମାନେ ଭାବୁଥିବେ ମୁଁ ମୁଣ୍ଡଳି ବ୍ରିଜ୍ କଥା କହିକି ଆପଣମାନଙ୍କୁ ମୁଣ୍ଡଳି ବ୍ରିଜ୍ ଦେଖାଉନି କାହିଁକି। ଦେଖନ୍ତୁ ମୁଣ୍ଡଳି ବ୍ରିଜ। ତ ଏବେ ଆମେ ସେଇଠିକି ଯିବୁ ଆପଣଙ୍କୁ ଆହୁରି କିଛି ଦେଖେଇବୁ। ତ ଭିଡ଼ିଓରେ ରୁହନ୍ତୁ ଆମେ ମୁଣ୍ଡଳି ବ୍ରିଜର ଟୋଟାଲ ଭିଡ଼ିଓ ଆଣିବୁ। ତ ଭାଇ ମାନେ ଆପଣ ମାନଙ୍କୁ ମୁଁ କହିଦେଇଥିଲି କି ମୁଣ୍ଡଳି ବ୍ରିଜକୁ ଆପଣ ମାନଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ ଇଏ ହେଉଛି ମୁଣ୍ଡଳି ବ୍ରିଜ। ଭାଇ ମାନେ ସବୁଠୁ ବଡ଼ କଥା ହେଉଛି କି ଭାଇ ମାନେ ଏଠି ଜଣେ ବୋଧେ ଡେଇଁ ପଡ଼ିଥିଲେ। ତ ଏଠି ଗୋଟେ ମଙ୍ଗଳସୂତ୍ର ଟିକେ ପଡ଼ିଛି ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ ଭାଇ ମାନେ ଏଇଠି ଗୋଟେ ମଙ୍ଗଳସୂତ୍ରଟି ପଡ଼ିଛି। ଭାଇ ମାନେ ମଙ୍ଗଳସୂତ୍ରଟି କାହାର କମେଣ୍ଟ କରନ୍ତୁ। ସରି ସରି ଆପଣ ମାନଙ୍କର ହେଇନଥିବ। ତ ଭାଇ ମାନେ କ୍ଷମା କରିବେ ଭୁଲ କହିଦେଇଛି। ତ ଭାଇ ମାନେ ଦେଖିଲେ ଆପଣ ମାନେ ମଙ୍ଗଳସୂତ୍ର ପଡ଼ିଛି। ଦେଖନ୍ତୁ ଗୌରା ଖାଲି ଅଥୟ ହେଉଛି କି ଆଗକୁ ଆମର ସେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି ସିଦ୍ଧେଶ୍ୱର ମନ୍ଦିର। ତ ବାବା ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର। ତେଣୁ ଯିବା ପାଇଁ ଗୌରା ଖାଲି ଅଥୟ ହେଉଛି। ଗୌରା କିଛି କୁହ। ଡେଇଁ ପଡିବି ଏଠି କହନି କହିଲି ପଳେଇବି। ଗୌରାକୁ ଯଦି ମୁଁ ବି ଗାଡ଼ିରେ ନ ନେଉଛି ତ ଗୌରା କହୁଛି ମୁଁ ଡେଇଁକି ପଳେଇବି। ଭାଇ ଦେଖନ୍ତୁ ସେଠାରେ ମାଛ ବିକ୍ରି ହେଉଛି। ତ ଭାଇ ମାନେ ଆପଣଙ୍କୁ ମୁଁ ଦେଖେଇଦେବି ମୁଣ୍ଡଳି ସରି ଭାଇ ଭୁଲ ହେଇଯାଉଛି ମହାନଦୀ ବ୍ରିଜରେ ମାଛ ଆପଣଙ୍କୁ କିପରି ମିଳିବ ଦେଖନ୍ତୁ। ମାଛ ମାରୁଛନ୍ତି ଭାଇ ମାନେ ଦେଖନ୍ତୁ ଭାଇ ଗାଡ଼ି ଆସୁଛି ରୋଡ ଉପରେ ବ୍ଲକ ବାଘ ଏବେ ମାର୍କେଟରେ। ତେଣୁ ଆଗକୁ ଆଗକୁ ଦେଖନ୍ତୁ କଣ କଣ ସବୁ ହେଉଛି। ଭାଇ ମାନେ ଆପଣ ମାନଙ୍କୁ କହିଥିଲି କି ମୁଁ ମାଛ ଦେଖେଇବି ଆପଣ ମାନଙ୍କୁ। ଦେଖନ୍ତୁ ସରି ସରି ଭାଇ ମାନେ
ଖାଇବା ଗାଡ଼ି ଅଧିକ ଯାଉଛି ତ ଆପଣ ଦେଖେଇ ହେଉନି। ଦେଖନ୍ତୁ ସେଠି ମାଛ ବିକ୍ରି ହେଉଛି। ସିଆଡ଼େ ବାଳ ଆଡ଼େ ବୁଡ଼େଇ ଦେଉଛି ହେ ବାଁ ବୁଡ଼େଇବୁନି। ତ ଭାଇମାନେ ଦେଖନ୍ତୁ ଏଠି ମାଛ ବିକ୍ରି ହେଉଛି। ଭାଇମାନେ ମୁଁ ସେଠି ମାଛ ଭିଡ଼ିଓ ଦେଖାଉଥିଲି। ତ ଗୋଟେ ଭାଇ କହିଲେ କାହିଁ ଆମ ଭିଡ଼ିଓ କରୁଛ। ମୋବାଇଲ କାଟିଦେବି କିନ୍ତୁ ମୁଁ ପକେଇବି କାରଣ ଆମର ଟିକେ ଗମ୍ଭୀରତା ରହୁଛି। ଭାଇ ଭିଡ଼ିଓ ପଡ଼ିବ। ଏଠି ଆଲାଉ ନାହିଁ ମାଛ ବିକ୍ରି କରିବା। ସେ କିନ୍ତୁ ଇଲିଗାଲରେ ପକେଇଛନ୍ତି ବସିଛନ୍ତି ପୋଲିସ ପାଟି କରୁଛନ୍ତି। ମାଛ ବିକୁଛନ୍ତି ଆମର ଟିକେ ଦୋଷ ରହୁଛି। ଆମେ ଭାଇ ଭିଡ଼ିଓ କରୁଛୁ ମାନେ ଭିଡ଼ିଓ ପକେଇବୁ କଣ କହୁରାକ। ଦେଖନ୍ତୁ କୋଉ ଭଳିଆ ଜାଗା ଦେଖନ୍ତୁ କେମିତି ରାସ୍ତା ହେଇଛି। ଆମେ ତ ଏଠି କିଛି କହିବୁନି ମୁଖ୍ୟମନ୍ତ୍ରୀଙ୍କୁ କାରଣ ମୋହନ ମାଝୀଙ୍କ ମୁଣ୍ଡ ଗରମ ହେଲେ ଏଇ ଯୋଉ ଏଇଟାକୁ ବି ଗୋଲାପୀ କଲର କରିପାରନ୍ତି। କିଛି ଆମେ ଉପାଡ଼ି ପାରିବାନି ତେଣୁ ମୁଁ କିଛି କହିବିନି। ରୋଡ଼ ସବୁ ଠିକ୍ ଅଛି। ଦେଖନ୍ତୁ ଏଇ ଭିଉ ଦେଖନ୍ତୁ ଭାଇ ମାନେ ଆମେ ଏବେ ସିଦ୍ଧେଶ୍ୱର ମନ୍ଦିର ଯେଉଁ ଗ୍ରାମରେ ଅବସ୍ଥିତ ମାନେ ତଳବଡ଼ ଗାଁ। ସେ ଟିକେ ଓଡିଆ କହିପାରୁନି। ନାଇଁ ମତେ ଆଇଛି ଆଜ ପାଇଁ ଭୁଲ ଭାଲ ହଉଛି। ଦେଖନ୍ତୁ ଆମେ ସେ ଗାଁରେ ପହଞ୍ଚି ଯାଇଛୁ। ତ ଭିତରକୁ ଯାଇକି ଆମେ ଦେଖଉଛୁ। ଗଲାବେଳେ ଗୋଟେ ଏମିତି କିଛି ମନ୍ଦିରଟିଏ ଅଛି କାଳୀ ମାଙ୍କ ମନ୍ଦିର। ଆମେ ଏବେ ଟିକେ ଅଳ୍ପ ବାଟରେ ଅଛି ସିଦ୍ଧେଶ୍ୱର ମନ୍ଦିର ଠାରୁ। ଭାଇ ଭାଇ ମାନେ ଆମେ ଆସିଥିଲୁ ମୁଣ୍ଡଳି ବ୍ରିଜ ବୁଲିବା ପାଇଁ। ସେଇଠୁ ଅଳ୍ପ ବାଟ ଯେହେତୁ ପଳେଇ ଆସିଲୁ ସିଦ୍ଧେଶ୍ୱର ମନ୍ଦିର। କଥା ହେଇକି ଯିବା ଭଲ ହେଲା। ଟିକେ ଖାଲି ଖାଇବା ପାଇଁ ମରୁଛି ଫାଷ୍ଟଫୁଡ। ଆମେ କଥା ହେଇକି ଯିବା ଭିଡିଓ ଯୋଉ ଲଙ୍ଗ ଭିଡିଓ ଟା କରିବା ଭାଇ ମାନେ ଆପଣ ମାନଙ୍କୁ କହିବାକୁ ଭୁଲି ଯାଇଛି କି ଆମର ଗୋଟିଏ ଲଙ୍ଗ ଭିଡିଓ ଟେ ଆସିଛି। ଏଇ ମାସରେ ଆମେ ଯୋଉମାନେ ଯେଉଁ ଭାଇ ମାନେ ଆମ ଓରିଜିନାଲ ଆଇଡିକୁ ସବସ୍କ୍ରାଇବ କରିଥାନ୍ତି ଷ୍ଟୋରି ବାଏ ଓଡିଶା ସବସ୍କ୍ରାଇବ କରିଦିଅନ୍ତୁ। ଦେଖନ୍ତୁ ସିଦ୍ଧେଶ୍ୱର ମନ୍ଦିରକୁ ରାସ୍ତା ପଳେଇ ଆସିଲାଣି। ଭାଇ ମାନେ ଆମେ ତଳଗଡ଼ ଗାଁ ଭିତରେ ପଶି ଯାଇଛୁ। ଏବେ ଆମକୁ ଯିବାର ଅଛି ସିଦ୍ଧେଶ୍ୱର ମନ୍ଦିର। ଭାଇ ମାନେ ଇଏ ଗୋଟେ ପିଲା ଗାଡି ଚଲାଉଛି। ଗାଡି ଉଠୁନି 1 ନମ୍ବର ଗିଅରରେ ବି ଗାଡି ଉଠିଲାନି। ଭାଇ ମାନେ ଦେଖନ୍ତୁ ଆମେ ସିଦ୍ଧେଶ୍ୱର ମନ୍ଦିରର ଉଠାଣିଆ ଜାଗାରେ ମାନେ ମନ୍ଦିରକୁ ଯିବାକୁ ହେଲେ ଗୋଟେ ଉଠାଣି ଟେ ପଡିବ। ଆମେ ଆସି ସେଇଠି ପହଞ୍ଚି ଯାଇଛୁ। ଭାଇ ଦେଖନ୍ତୁ କେତେ ବଡ ଉଠାଣି। ତଳକୁ ଦେଖନ୍ତୁ ଭାଇ ବହୁତ ବଡ ଟର୍ଣ୍ଣିଂ ଏବଂ ଉଠାଣି। ଦେଖନ୍ତୁ ଏଇ ପାହାଡ ଉପରେ ଆମର ବାବାଙ୍କ ମନ୍ଦିର ଅଛି। ଭିଡ଼ିଓଟିକୁ ଦେଖନ୍ତୁ ଭାଇ ଭିଡ଼ିଓଟି ବହୁତ ବଡ଼ ହେଇଯାଇଛି ମୁଁ ଜାଣିଛି। କଣ କରିବି ଆସିଛୁ ଯେହେତୁ କରିବାକୁ ବାଧ୍ୟ। ତ ଭାଇମାନେ ମୁଁ ଏବେ ପଳେଇ ଆସିଲି ସିଦ୍ଧେଶ୍ୱର ମନ୍ଦିର। ତ ଭାଇମାନେ ଦେଖନ୍ତୁ ମୁଁ ଏବେ ଦେଖନ୍ତୁ ଭାଇ ବାବାଙ୍କର ଏବଂ ମାଆଙ୍କର କିଭଳି ହୋଇଛି। ତ ଏଠି ଗୋଟେ ବଡ଼ ବୃଷଟି ଅଛି ମଧ୍ୟ। ଭାଇ ଦେଖନ୍ତୁ ବହୁତ ଭଲ ଲାଗୁଛି ଏଇ ଦୃଶ୍ୟଟି। ମଉସା ବସିଛନ୍ତି ଟିକେଟ କାଟିବାକୁ। ତେଣୁ ମଉସାଙ୍କୁ ମୁଁ କହିଦେଇକି ଯାଉଛି କି ଲୋକାଲ ପିଲା ବୋଲି। ମଉସା ମୁଁ ଲୋକାଲ ପିଲା। ଭାଇମାନେ ଦେଖନ୍ତୁ ମଉସା ବସିଛନ୍ତି। ଯେବେ ବି ଆପଣ ଆସିବେ ମଉସା ଟିକେଟ କାଟୁଥିବେ। ମଉସା ମୁଁ ଲୋକାଲ ପିଲା ଟିକେ କହିଦିଅନ୍ତୁ ଭାଇ ମଉସା ମୁଁ ଲୋକାଲ ପିଲା। ହଁ ନହେଲେ ଏଇ ହାଫ ପ୍ୟାଣ୍ଟରେ ଆସିଥାନ୍ତି। ଦେଖୁନ ଏଇ ହାଫ ପ୍ୟାଣ୍ଟରେ ଆସିଥାନ୍ତି। ତ ମଉସାଙ୍କୁ ମୁଁ କହିଦେଲି ଏବେ ଉପରକୁ ଯାଉଛି। ଭାଇ ଆସିବେ ବହୁତ ଭଲ ଲାଗିବ। ଦେଖନ୍ତୁ କେମିତି ଲାଗୁଛି। ଭାଇମାନେ ଦେଖନ୍ତୁ ପାହାଚରେ ଚଢି ଚଢି ମୁଁ ଯାଉଛି। ତ ଭାଇମାନେ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। ବ୍ଲଗଟି ମଧ୍ୟ ବହୁତ ଭଲ ହେଇଛି। ମୋ କହିବା ଅନୁସାରେ ବ୍ଲଗଟି ବହୁତ ଭଲ ହେଇଛି। ତ ଆପଣମାନଙ୍କ କମେଣ୍ଟ କରିବେ। ଦେଖନ୍ତୁ ଭାଇମାନେ କିଭଳିଆ ପଥର ହେଇଛି। ତ ଦେଖଉଛି ଆଗକୁ ଯାଇକି କିଛି ଏତିକି ନୁହଁ ଆହୁରି ଅଧିକ ଅଛି। ମୁଁ ଏବେ ଜଷ୍ଟ ତଳେ ଅଛି। ଉପରକୁ ଯାଇ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ବାବାଙ୍କ ମନ୍ଦିର। ଭାଇମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଭାଇମାନେ ଏବେ ମନ୍ଦିର ଭିତର ତ ବନ୍ଦ ଅଛି। ତ ଆପଣଙ୍କୁ ବାହାର ଲୋକେସନଟି ଦେଖାଉଛି। ଦେଖନ୍ତୁ ତ
ତ ଭାଇମାନେ ମୁଁ ଏବେ ମନ୍ଦିରଠୁ ଆହୁରି ଉପରକୁ ଆସିଯାଇଛି, ପାହାଡ଼ ଉପରକୁ। ତ ଭାଇମାନେ ଆପଣମାନଙ୍କୁ ଦେଖେଇଦେବି କି ଏଠାରେ ଯେଉଁ ଇଏଟି ଅଛି ମନ୍ଦିର, ତ ଏଠାରେ ଆମର ଜଣେ ବାବା ଆମର ଏଠି ତପସ୍ୟା କରି ଦେହ ତ୍ୟାଗ କରିଛନ୍ତି। ତ ଏଠାରେ ତାଙ୍କର ମୂର୍ତ୍ତିଟିଏ ନିର୍ମାଣ କରାଯାଇଛି। ଦେଖନ୍ତୁ ମୂର୍ତ୍ତିଟି କିଛି ଏଭଳି ହେଇଛି, ଆପଣଙ୍କୁ ଦେଖିଲେ ପୁରା ରିଅଲିଷ୍ଟିକ୍ ଲାଗିବ। ଦେଖନ୍ତୁ ସତିକି ଆମର ଜଣେ ଭଗବାନ ପୁରୁଷ ଏଠାରେ ସତରେ ବସିଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇଦେବି ଆହୁରି କିଛି ଅଛି। ଭାଇ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ ବ୍ଲଗ୍ କେମିତି ଲାଗୁଛି। ତେଣୁ ମୁଁ 2ଟି ବ୍ଲଗ୍ କରିକି ପକେଇଛି, ତେଣୁ ଗୋଟିଏ ଭିଡ଼ିଓରେ ଗୋଟିଏ କମେଣ୍ଟଟି ଆସିଥିଲା ଏବଂ ଆଉ କିଛି କମେଣ୍ଟ ହିଁ ଆସିନାହିଁ। ତେଣୁ ଭାଇ ଖରାପ ଲାଗୁଛି, ଏତେ ସମୟ ବ୍ଲଗ୍ କରିକି କିଛି ଆପଣ କମେଣ୍ଟ ଦେବେନି, ତେଣୁ ଖରାପ ତ ଲାଗିବ ହିଁ ନା। ତ ଏଇ ମାନେ ଏଠାରେ ବିବାହ ବ୍ରତ ସବୁ କିଛି କରାଯାଏ ଏବଂ ମାନସିକ ମଧ୍ୟ କରାଯାଏ। ଦେଖନ୍ତୁ ଇଏ ହେଉଛି ବାବାଙ୍କର ଅନେକ ଅକୁହା କୃପା। ଭାଇମାନେ ସବୁଠାରେ ଆମର ଏମିତି କିଛି ପତାକା ବନ୍ଧାଯାଏ, କିନ୍ତୁ ବାବାଙ୍କର ଏଭଳି ଏକ ଅନୁଭୂତି ଏଠାରେ କୃପା, ଆପଣ ଜରିରେ ଗୋଡ଼ି ବାନ୍ଧିକି ଏଠାରେ ମାନସିକ ରଖିପାରିବେ। ତ ଦେଖନ୍ତୁ ଜରିରେ ଗୋଡ଼ି ବାନ୍ଧିକି ଆପଣ ମାନସିକ ରଖିପାରିବେ ଏବଂ ଏଠାରେ ମାଆଙ୍କର ମନ୍ଦିରଟି ଅଛି ଓ ସେଠି ଘରଟିଏ ଅଛି ବିଭିନ୍ନ ସୁବିଧାର। ଦେଖନ୍ତୁ ପାହାଡ଼ ଉପରେ ବି କେତେ ଭଲ ଜାଗାଟିଏ ହୋଇଛି ବାବାଙ୍କର। ତେଣୁ ଦେଖନ୍ତୁ ଭାଇମାନେ ଆଉ ଗୋଟେ ମଣ୍ଡପଟିଏ ଅଛି ମଧ୍ୟ, ଆପଣମାନଙ୍କୁ ଦେଖେଇଦେବି। ତ ଏଠାରେ ତ ବହୁତ ଗୁଡ଼ିଏ କୁକୁର ଅଛନ୍ତି, କାଳେ ଭୁକା ଭୁକି କରିବେ। ତ ଦେଖନ୍ତୁ ବାବା ଜଣେ ଆସିଲେଣି। ତ ଭାଇ ବାବା କହିଲେ କି ବାବା ଏବେ ତାଙ୍କ କର୍ମ କରୁଛନ୍ତି, ତେଣୁ ବାବାଙ୍କର କିଛି ଭିଡ଼ିଓ କରିବା ନାହିଁ। ଭାଇମାନେ ଏଠାରେ କିଛି ଭାଇମାନେ ବସିଛନ୍ତି ଦେଖନ୍ତୁ। ଭାଇମାନେ ଏଠାରେ ତ ଏତିକି, ତ ଆଉ ଭିତରକୁ ସିଆଡ଼େ ଯାଇ ହେବନି। ତ ଆପଣମାନଙ୍କୁ କଣ କହିବି, ପୁଣି ଦେଖଉଛି କି ଆଉ ଥରେ ଦେଖଉଛି କି ଦୃଶ୍ୟ ଗୁଡ଼ା। ତ ଭାଇ ଇଏ ଥିଲା ଆମ ସିଦ୍ଧେଶ୍ୱର ମନ୍ଦିରର ଦୃଶ୍ୟ। ତ ସିଦ୍ଧେଶ୍ୱର ମନ୍ଦିରର ଦୃଶ୍ୟଟିକୁ ଏଇଠାରେ ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟଟିଏ ଦେବେ। ଆପଣଙ୍କ କମେଣ୍ଟରେ ମୋତେ ବହୁତ ଭଲ ଲାଗେ। ତେଣୁ ବାବା ସିଦ୍ଧେଶ୍ୱରଙ୍କର ଯଦି ଆଶା ଥିବ ତ ମୁଁ ଆଗକୁ ବଢ଼ିପାରିବି। ତ ଭାଇମାନେ ଆପଣଙ୍କ ହାତରେ ବି କିଛି ଅଛି, ତେଣୁ ଆପଣମାନେ କିଛିଟା ହେଲ୍ପ କରନ୍ତୁ। ରହୁଛି ଜୟ ଶ୍ରୀ ବାବା ସିଦ୍ଧେଶ୍ୱରଙ୍କର।